ଜଙ୍ଗଲ ଭିତରେ ଜେସିବି ଗାଡ଼ି ଦ୍ୱାରା କରାଯାଉଛି କାମ। ବରଗଡ଼ ଜିଲ୍ଲା ଅଧୀନରେ ଥିବା ପଦ୍ମପୁର ସବ୍ଡିଭିଜନର ପଦ୍ମପୁର ବନଖଣ୍ଡ ଅଧୀନସ୍ଥ ଜମର୍ତଲା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଦୁର୍ନୀତିର ପ୍ରତ୍ୟକ୍ଷ ଦୃଶ୍ୟ। କାରଣ ବରଗଡ଼ ଜିଲ୍ଲାର ପଦ୍ମପୁର ବ୍ଲକ ହେଉଛି ମରୁଡ଼ିଗ୍ରସ୍ତ ଅଞ୍ଚଳ। ଏହି ଅଞ୍ଚଳର ଅଧୀନରେ ଥିବା ରାଜବର ସମ୍ବର, ଗାଇସିଲେଟି, ପାଇକମାଳା, ଝାରବନ୍ଧ ବ୍ଲକର ଗରିବ ଅସହାୟ ଲୋକମାନେ ପରିବାରର ପ୍ରତିପୋଷଣ କରିବାକୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। କାରଣ କିଛି କାମଧନ୍ଦା ନ ପାଇବାରୁ ଭୋକ ଉପାସରେ ଦିନ କାଟୁଛନ୍ତି। ହେଲେ ସରକାର କିପରି ଗରିବ ଲୋକ ଉପକୃତ ହେବେ ସେଥିପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ଜମର୍ତଲା ଗ୍ରାମ ପଞ୍ଚାୟତରେ ବନ ବିଭାଗ ତରଫରୁ ଯେଉଁ କାମ ଲୋକ କରିବା କଥା ସେଠି ଜଙ୍ଗଲ ବିଭାଗର ଅଧିକାରୀମାନେ ଜେସିବି ଗାଡ଼ି ଦ୍ୱାରା କରୁଛନ୍ତି। ହେଲେ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କିଛି ଫଳ ଫଳୁ ନାହିଁ। କାହିଁକି ଏହି ଦୁର୍ନୀତିରେ ସମସ୍ତେ ଲିପ୍ତ ବୋଲି ଲୋକେ ଭାବୁଛନ୍ତି? ଦେଖାଯାଉ ଆଗକୁ କେଉଁ ପାଣି କେଉଁ ଘାଟକୁ ଯାଉଛି। ବରଗଡ଼ ଜିଲ୍ଲାରୁ ବିଶ୍ୱପତି ସାହୁଙ୍କ ସହ ଶୁଭାରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।